ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆସିଯାଇଥିଲା ଆମର ଦେଶୀ ଚିକେନ୍। ତ ଦେଶୀ ଚିକେନ୍ ସେ ବି ଘରୋଇ ଷ୍ଟାଇଲ୍ରେ ବନା ହେଉଥିଲା। ମୁଁ ଏଠି ଲାଗି ପଡ଼ିଥିଲି ଚିକେନ୍ ଧୋଇବାରେ ଆଣ୍ଡ ମୁଁ ଅଛି ଏବେ ନବରଙ୍ଗପୁରରେ। ଏଇଠି ଦେଶୀ ଚିକେନ୍ ବହୁତ ବଢ଼ିଆ ମିଳେ। ତ ମୁଁ ଶୁଣିଥିଲି, ମୁଁ କହିଲି ଠିକ୍ ଅଛି, ଆଜି ଚାଲ ଚିକେନ୍ ବନେଇବା, ଦେଶୀ ଚିକେନ୍। ମୁଁ ତ ଦେଖିବି। ପିଆଜ ପାଚିଗଲାଣି, ସେଥିରେ ଆଡ଼୍ କରାହେଲା ଲଙ୍କାଗୁଣ୍ଡ, ଦେନ୍ ଆଡ଼୍ କରାହେଲା ଅଦା ରସୁଣ ପେଷ୍ଟ, ଦେନ୍ ସେଥିରେ ଆଡ଼୍ ହେଲା ହଳଦୀ ଆଉ ଲୁଣ। ମସଲା ଆଉ କଞ୍ଚା ନାହିଁ, ତ ଏଥିରେ ଏବେ ଟମାଟୋ ଆଡ଼୍ କରିଦେବା। ଦେନ୍ ସେଥିରେ ଆଡ଼୍ ହେଲା ଚିକେନ୍ ମସଲା। ଏବେ ଆଡ଼୍ କରିଦେବା ସେଥିରେ ଚିକେନ୍। ତାକୁ ଟିକେ ଭଲସେ କଷେଇକି ଘୋଡ଼େଇ ଦେବା। କିଛି ସମୟ ଘଣ୍ଟିଲା ପରେ ମସଲାଟା କଷି ହେଲା, ଯେଉଁ ଚିକେନ୍ରୁ ପାଣି ଆସିଲା ଟିକେ ଟିକେ, ଦେନ୍ ସେଥିରେ ଆଡ଼୍ କରିବା ଭଜା ହେଇଥିବା ଆଳୁକୁ। ଏଇଟା କୋଉ ଗୁଣ୍ଡ? ଏଇଟା ଡାଳଚିନି ଗୁଜୁରାତିର ଗୁଣ୍ଡ। ଡାଲଚିନି ଗୁଜୁରାତି। ନନଭେଜ୍ର ସ୍ମେଲ୍ଟା ଭଲ ଆସେ। ଏ ହେଲେ ଆମର କ୍ୟୁଟ୍ ରୋଷେଇଆ। ହେଇଗଲାଣି, ପୁରା ବାସ୍ନା ହେଲାଣି, କଡ଼ା ହେଇଗଲାଣି, ଲାଗିଲାଣି ବି। ଓ, ଆକୁ ପ୍ରେସର ହୁଇସିଲ୍ ଦିଆହବ, ନହେଲେ ସିଝିବନି ନା। ଦେଶୀ ଚିକେନଟା ବିନା ପ୍ରେସରରେ ତାହେଲେ ହେବନି? ହବନି କାହିଁକି? ମାନେ ବେଶୀ ସମୟ ନେବ। ଟାଇମ୍ ଲାଗିବ। 10 ମିନିଟ୍ କଞ୍ଚା ରହିଯିବ। ଓହୋ, ଆଚ୍ଛା। ଆକ୍ଚୁଆଲି ଆଜିର ରୋଷେଇ ହେଲା ମାଉସୀ, ବଟ୍ ମୁଁ ଏମିତି ସବୁ ଛୋଟ ଛୋଟ ଜିନିଷ ପକାଇ ଦେଉଛି, ହେଲ୍ପ କରିଦେଉଛି। ମୁଁ ଟିକେ ଟିକେ ଶିଖୁଛି ସେଥିପାଇଁ। ତ ଯେହେତୁ ଏଇଟା ଥିଲା ଦେଶୀ ଚିକେନ୍, ତ ଏଇଟା ସିଝିବା ପାଇଁ ଆକୁ ଯାହା ହେଲେ ବି ପ୍ରେସରରେ ସିଝିବା ପାଇଁ ପଡ଼ିବ, ନା ତ ଏମିତି କଡ଼େଇରେ ହେଇପାରିବ, ବଟ୍ ଟିକେ ଟାଇମ୍ ଲାଗିବ। ତ ଦୁଇଟା ସିଟି ଦିଆହେଇଯିବ। ଫାଇନାଲି ଦୁଇଟା ସିଟି ଆସିଯାଇଥିଲା। ଦେନ୍ ତାକୁ ଓପନ୍ କରାହେଇକି ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଗଲା। ଟିକେ ଡାଲଚିନି ଗୁଜୁରାତି, ଖାଲି ଗୁଜୁରାତି କ'ଣ? ନା, ଗୁଜୁରାଟା ବାସ୍ନାଟା ବଢ଼ିଆ ଅଛି। ପାଣି ବି ସେମିତି ରହିଲା, ବେଶୀ ମଲାନି ନା? ପାଣି ଏମିତି ରହିବ ବା। ମୁଁ କହିଲି ଯେତିକି ପାଣି ଦେବୁ ସେତିକି ରହିବ। ହୁଁ। ଟିକେ ସମୟ ରହିଗଲା ପରେ ସେଇଟା ବହୁତ ବଢ଼ିଆ ଦେଖାଯାଉଥିଲା। ମୁଁ ତ ଚାଲିଲି ଖାଇବା ପାଇଁ। ଟାଟା, ବାଏ ବାଏ।